ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ପୋଲିସକୁ ବଡ଼ ସଫଳତା। ମାଓ କ୍ୟାମ୍ପକୁ ସମ୍ପୂର୍ଣ୍ଣ ଧ୍ୱଂସ କଲା ପୋଲିସ। ଡିଆର୍ଜି ଯବାନଙ୍କ ଅପରେସନ ବେଳେ ଇନ୍ଦ୍ରିପାଲ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ ହୋଇଛି। ତେବେ 30ରୁ ଅଧିକ ମାଓବାଦୀ ଫେରାର ହେବାରେ ସକ୍ଷମ ହୋଇଛନ୍ତି। ପୋଲିସ ଆସିବା ଜାଣିପାରି ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ତେବେ ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ଓ ମାଓ ସାମଗ୍ରୀ ଜବତ କରାଯାଇଛି। ଏଥିମଧ୍ୟରୁ ଦୁଇଟି ବନ୍ଧୁକ ରହିଛି। ଏହି ମାଓ କ୍ୟାମ୍ପରୁ ପୋଲିସକୁ ଟାର୍ଗେଟ୍ କରିବା ପାଇଁ ଏକ ବଡ଼ ଧରଣର ଯୋଜନା କରାଯାଉଥିବା ସୂଚନା ମିଳିଛି। ଫେରାର ମାଓବାଦୀଙ୍କ ମଧ୍ୟରେ କେତେକ ଟପ୍ କ୍ୟାଡର ନେତା ଥିବା ଜଣାପଡ଼ିଛି।